ଜମିରେ ପଚିଲା କୋବି, ଅଦିନିଆ ବର୍ଷା ଉଜାଡ଼ି ଦେଲା ଚାଷ, ପାଣିରେ ବୁଡ଼ି ରହିଛି ଏକର ଏକର ଚାଷ ଜମି, ଫୁଲ ଧରୁ ଧରୁ ବିଲରେ ବୁଡ଼ିଗଲା କୋବି, ଲଘୁଚା ବର୍ଷାରେ ଭାସିଲା ବିଲ, ଜମିରେ ପଶିଲା ପାଣି, ପଚି ସଢ଼ି ନଷ୍ଟ ହୋଇଗଲା ଏକର ଏକର ଫସଲ। ଦୁଇ ପଇସା ରୋଜଗାର କରିବ ଏହି ଆଶାରେ କୋବି ଚାଷ କରିଥିଲା ଚାଷୀ। ଆସିକା, ହିଞ୍ଜୁଳି, ଶେରଗଡ଼ ଆଦି ଅଞ୍ଚଳରେ ଏକର ଏକର ଚାଷ ଜମିରେ ଲାଗିଥିଲା କୋବି ଗଛ। ଦିନ କେଇଟା ପରେ ଉତ୍ପାଦନ ହୋଇଥାନ୍ତା, ମାତ୍ର ଲଘୁଚା ବର୍ଷା ଉଜାଡ଼ି ଦେଇଛି ଚାଷ। ଧାର ଆଣିକିରି କରଜ ସମବାୟ ସମିତିରୁ ଆଣିଥିଲୁ, ଲୋକ ପବ୍ଲିକ ହାତ ଉଦ୍ଧାର କରିକି ଆଣିଥିଲେ ସବୁ। ତାର କେମିତି ଆମେ ସୁଧ ସୁଝିବୁ ସେଇ ଯାକ ଆମତିକି ବଡ଼ ଚିନ୍ତା। ସରକାର କ'ଣ ଟିକେ ସାହାଯ୍ୟ କଲେ ଆମେ ଟିକେ ଚିର ଉପକୃତ ହେବୁ। ସବୁ ଖରାପ ହେଇଗଲା, ତିନି ଭଣ କରିଥିଲୁ ଆମେ, ଆଉ ଲୋକ ପାଞ୍ଚ ଭଣ ଦଶ ଭଣ ଏମିତି କରିଛି, କିଏ 20 ଭଣ କରିଛି, କିଏ 30 ଭଣ କରିଛି, ଏମିତି ଆଉ। ହଁ, ପୁରା ସବୁ ନାଶ ହେଇଗଲା। ଆଉ ସରକାରକୁ କ'ଣ କହୁ, ଆଉ କିଛି ନାହିଁ, ଆମର ଗୁହାରି ତାଙ୍କେ ଶୁଣିଲେ ଶୁଣିଲେ, ନହେଲେ ନାହିଁ ଆଉ। କେବଳ ଗଞ୍ଜାମ ନୁହେଁ, ବାହାର ରାଜ୍ୟକୁ ମଧ୍ୟ ଜିଲ୍ଲାରୁ କୋବି ରପ୍ତାନୀ ହୋଇଥାଏ, ମାତ୍ର ଚଳିତ ବର୍ଷ ଅଦିନିଆ ବର୍ଷା ଭାଙ୍ଗି ଦେଇଛି କୋବି ଚାଷୀଙ୍କ ମେରୁଦଣ୍ଡ, ଫଳରେ ଧାର ଉଧାର କରି କୋବି ଚାଷ କରିଥିବା ଚାଷୀ ଏବେ ଚିନ୍ତାରେ। ଅନ୍ୟପଟେ କୌଣସି ଅଧିକାରୀ କ୍ଷୟକ୍ଷତିର ଆକଳନ ମଧ୍ୟ କରିନାହାନ୍ତି, ଯାହାକୁ ନେଇ ଚାଷୀ କୂଳ ହତାଶ। ଭାରତର ମେରୁଦଣ୍ଡ ହେଲୁ ଚାଷୀ, ଆମର ଗୁହାରି କି ବୁଝିବାକୁ ନାହିଁ ସାର୍, ଆଉ କ'ଣ କରୁ। ଅଧିକାରୀ ଆଜ୍ଞା, ମୁଁ ଏବେ 3-4 ଦିନ ତଳେ ଆମର ଗ୍ରାମସେବକ ସବିତା ମ୍ୟାଡ଼ାମ୍ ଫୋନ୍ କରିଥିଲି, ଫିଲ୍ଡକି ଯିଏ ଆସନ୍ତୁ, ହଁ ଚାଲ ଚାଲ ଆଗା ଲଗେଇଛନ୍ତି, ଆଉ ଫିଲ୍ଡ ହେଲେ ମୋତେ କେଉଁ ସାର୍ ଆସିନାହାନ୍ତି। ସରକାରକୁ କ'ଣ କରୁ, ଆମର ଆମର ଗୁହାରି ଶୁଣିବା କଥା ଚାଷୀ ଭାରତର ମେରୁଦଣ୍ଡ, ଆମର ଜିନିଷ କୀଟପତଙ୍ଗ ତରୁତୃଣ ଖାଉଛି, ଆମେ ଭିକ ମାଗିଲେ ମୋତେ କି ଭିକ ମୁଠାଟେ ଦେବାର ନାହିଁ, ଆମର ମେରୁଦଣ୍ଡ ଭାଙ୍ଗିଗଲା ସାର୍। ଆଉ ଏମିତି ଅନ୍ୟ ଲୋକଠୁ ଋଣ ବାଡ଼ି ଆଣି ଆଉ ଏମିତି ସବୁ ବ୍ୟୟ କରିଥିଲୁ ଆଇଁରେ, ଆଉ କିଏ 5 ଭଣ କିଏ 3 ଭଣ ଏମିତି କରିକିରି ସବୁ ରଖିଥିଲେ, କାହାର ଆସୁଥିଲା କାହାର ଆସୁନଥିଲା, ସେସବୁ କ୍ଷତି ହେଇଗଲା। ଆଉ ନ ଶୁଣିବେ ଆମେ ଆଉ କ'ଣ କରିପାରୁ, ଆଉ ଆମେ ତ ଚାଷୀ, ଆଉ ଆମେ ତ ସବୁବେଳେ ତଳ ପାଇବା ରହିବା ଲୋକ, ଏମିତିଆ ରହୁଛି ଆଉ। ବୋଝ ଉପରେ ନଳିତା ବିଡ଼ା, ମୁଣ୍ଡରୁ ଋଣ ବୋଝ ନ ଜାଣୁ ଏବେ ଚାଷୀକୁ କନ୍ଦାଇଲାଣି କୋବି। ଗଞ୍ଜାମରୁ କ୍ୟାମେରାମ୍ୟାନ୍ ଶୁଭେନ୍ଦୁଙ୍କ ସହ ପୀତାମ୍ବର ନାହକଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ୍।